सुंदरगढ़ जिला लहुणीपड़ा ब्लॉक तालबाहाली पंचायत किलिंडा ग्राम। यही किलिंडा ग्रामर सुकुरु नायक एवं आउ 14 जन पाउड़ी भूयांकु मो कुड़िया योजना अनुजाई 2012 मसीहारे किपरी जणे अण आदिवासी लोक ठकी देछि एवं तांको ठारु टंका हड़प करि नैछि आसंतु देखिबा। आमे निजे नि घर गाम नैमो बोलिकरि आमे कहुथनु आगरुनि, तापरे बराड़ आसला मित्र आसला आउ कालिया माने हेकरि कहिले तमे तो आनी पारिबो नै, बाली भी आनी जानिबो नै, आउ सर्ट भी घेनि आनी पारिबो नै, तमे राहुलकोला देखि नै किए आनी दिया सर्ट हंतले त आमर ए द्वारे हेबो नै बोलिकरि आमे से बराणी कहला जे मित्र को दे दि ठिका। से हिसाब से आमर 15 घर नौ गाँव में पांचटा मंदनपड़ा पांचटा किंडा पांचटा 15 घर या काके पिलिंच लेवल छाड़ी काके जे मंझारे दिहि से हिसाब रू आमर हेतक आज पर्यंत किसी है नहीं। मोर ये वीडियो बनेबार उद्देश्य होची केतेक मुष्टिमय लोक अण आदिवासी माने भाबुछंती जे मोर समुदाय किछि करि पारिबे नै, से माने निहाती मूर्ख एवं बेकार, से माने जहा कले भी तांकु किछि करि पारिबे नै। तेणु मु जणै देबा को चाहे जे आगो पारि मोर समुदाय आउ नहंती। अमर ठिका नै थिला मित्रु साउ कुलपोसी ହେଲେ ଆମେ ଚାହୁଁଥିଲୁ ଆମେ କରବାର ଯେ ଆମର ବରାଡ଼ ଆଜ୍ଞା କହିଲେ ଯେ ସେମାନେ ତୁମେ ପାରିବ ନାହିଁ, ତୁମେ ଗରିବ ଲୋକ କେଉଁଠୁ ଛଡ଼ ପାଇବ, କେଉଁଠୁ ସିମେଣ୍ଟ ପାଇବ, କେଉଁଠୁ ବାଲି ପାଇବ। ମିତ୍ରୁ ଯେନ୍ ନେଲେ ଅଧାରୁ ଘର ଛାଡ଼ି ଦେଇଛନ୍ ଯେନ୍, ତାଙ୍କୁ କିଛି କହିଛ? କୁହାଇଛି, ବହୁତ କୁହାଇଛି, ଆମେ ଯାଇକରି ଧମ ଧମ କରିଛୁଁ, ହେଲେ ବି କରିଦେବି କରିଦେବି କହିଲା ଏବେ ପର୍ଯ୍ୟନ୍ତ କଲା ନାହିଁ। ଗତ 11/8/2012 ଏଇ ଖବର ସମାଜ ପେପରରେ ବାହାରିଥିଲା, କିନ୍ତୁ ଏଥିପ୍ରତି ପ୍ରଶାସନ କେବେ ବି ଧ୍ୟାନ ଦେଇନଥିଲେ। ମୋର ସମୁଦାୟ ପୁଣି ଯାଇ ଠିକାଦାରଙ୍କୁ ଜେରା କରିଥିଲେ, ଠିକାଦାର ଠକି ପଳାଇ ଯାଇଥିଲେ। ଏହାପରେ ବି 2 ମୋର ସମୁଦାୟ ଚୁପ୍ ରହିଲା, ତାପରେ ଏବେ ପୁଣି ଅଣ୍ଟା ଭିଡ଼ିଛି ତାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ମୁକାବିଲା କରିବା ପାଇଁ। ଆଚ୍ଛା, ଯେନ୍ ମିତ୍ରୁ ଯେ ଠିକାଦାର ହେଇଥିଲେ ସେ କେନ୍ତା କରି ଆପଣଙ୍କନୁ ପଇସା ପତର ନିଅନ୍ ତାର ବାବଦରେ ଟିକେ କହନ୍ତୁ। ଚିନ୍ତା କରି ନିଅନ୍ତୁ, ଆମର ଯେନ୍ ଆମେ ଯାଉଁ ପାଞ୍ଚରେ ଆମେ ଚଢ଼ାଉ, ହେଲେ ଆମର ପାଞ୍ଚରେ ପଇସା ଆସେ, ଆଉ ଆସିଲେ ତାକେ ଧରାଇ ଦେଉ, ଆଉ ଲାଷ୍ଟରେ ବାଇକ୍ରେ ଗନୁ, ସେଠୁ ଗନୁ, ସେଠୁ ଦସ୍ତଖତ ମାରିଲି, ସେଠୁ କହିଲା ଯେ ଆଜି ବ୍ୟାଙ୍କ ମ୍ୟାନେଜର କହିଲା ଯେ ଆଜି ପଇସା ନାହିଁ। କେଉଁଦିନ ଆସିବେ ଆଜ୍ଞା? ନାଇଁ, ବୁଧବାର ଆସିବି। ହଉ ଠିକ୍ ଅଛି, ବୁଧବାର ଦିନ ଗନୁ ମିତ୍ର ଆଜ୍ଞା, ସେ ପଇସା ସକାଳ ବେଳରୁ ଉଠେଇକରି ପାର କେତେ ହଜାର ଟଙ୍କା ତ 10,000 ଥିଲା। ଆଚ୍ଛା, ବ୍ୟାଙ୍କ ମ୍ୟାନେଜର ବି ମାନେ ତାର ସାଙ୍ଗରେ ସାମିଲ ଅଛନ୍ କହିକିରି ଆପଣମାନେ କହୁଛନ୍ତି ଥିବେ ସିନା, ଆଉ କାହିଁକି ପଇସା ନାହିଁ ଆଗରୁ ନାହିଁ କହିଲା ଆଜି ପଇସା ନାହିଁ ବୋଲି। ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଏପରି ଅଣ ଆଦିବାସୀ ମାନେ ଯେଉଁ ପାଉଡ଼ି ଭୂୟାଙ୍କୁ ଠକିଛନ୍ତି ତାଙ୍କୁ କିପରି ଦଣ୍ଡ ଦିଆଯାଉ ସେଥିପାଇଁ ଆପଣମାନେ ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଭୂପେନ୍ଦର ସିଂ ପୁନିଆଙ୍କୁ 9438399144କୁ ଫୋନ କରି ଚାପ ସୃଷ୍ଟି କରନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।